ବାହାଘର। ଆଉ ସବୁଠୁ ବଡ଼ କଥା ହେଉଛି, ଯୌଥ ପରିବାରରେ ବାପା ମା ମାନେ ଖୁସିରେ ରୁହନ୍ତି। କାରଣ ଛୋଟ ପରିବାରରେ କ'ଣ ହୁଏ, ଚାକିରି କରନ୍ତି, ବ୍ୟସ୍ତ ରୁହନ୍ତି, ମା ବାପା ନେଗ୍ଲେକ୍ଟ ହୁଅନ୍ତି। ଯୌଥ ପରିବାରରେ କ'ଣ ହେଲା, ଆଜି ମୁଁ ନାହିଁ, ଭାଇ ଅଛି, ପରିବାରରେ ସମସ୍ତେ ସମସ୍ତେ ରହିପାରନ୍ତି। ପରିବାରର ଯେଉଁ ସୁଖ ବୃଦ୍ଧ ଅବସ୍ଥାରେ ଯୌଥ ପରିବାରରେ ହିଁ ମିଳେ। ତେଣୁ ଓଡ଼ିଆବାସୀମାନଙ୍କୁ ମୋର ଅନୁରୋଧ, ବାପା ମାଆଙ୍କୁ ନେଇକି ସେମାନେ ପରିବାରର ଚିନ୍ତା କରନ୍ତୁ, ଭାଇ ଭାଉଜ ଭଉଣୀ ସମସ୍ତଙ୍କୁ ନେଇକି ବୁଝନ୍ତୁ। ଗୋଟେ ରିଲେଟିଭ୍ ଆଉ ପରିବାର ମେମ୍ବର ମାନେ ଡେଭଲପ୍ କଲେ ହିଁ ସେଇଟା ହେଉଛି ପ୍ରକୃତ ଡେଭଲପମେଣ୍ଟ। ନିଜେ ଡେଭଲପ୍ କରିଗଲେ ଆର୍ଥିକ ଦୃଷ୍ଟିରୁ ହେଉ, ସାମାଜିକ ଦୃଷ୍ଟିରୁ ହେଉ ବା ଶିକ୍ଷା ଦୃଷ୍ଟିରୁ, ସେଇଟା ଡେଭଲପମେଣ୍ଟ ନୁହେଁ। ଯେତେବେଳେ ପରିବାରଟା ସମସ୍ତେ ହସିବେ, ଆପଣ ରିଲେଟିଭ୍ ମାନେ ହସିବେ, ସେତେବେଳେ ଯାଇକି ଆପଣଙ୍କୁ ଶ୍ରମ ସାର୍ଥକ ହେଲା ଭଳିଆ ଲାଗିବ। ଆମେ ସେୟା ଦେଖିଛୁ ଆମ ପରିବାର, ମୋ ପିଇସି